ଭାରତ ପ୍ରସିଦ୍ଧ ତଥା ଓଡ଼ିଶାର ଗୌରବ ଏବଂ ଗାରିମାର କ୍ଷେତ୍ର 64 ଯୋଗିନୀପୀଠ ରାଣୀପୁର ଝରିଆଲ ଆଜି ଶ୍ରୀହୀନ। ନବମ ଶତାବ୍ଦୀରେ ଏ ରାଣୀପୁର ଝରିଆଲର ନିର୍ମିତ ବୋଲି ଇତିହାସ କହେ। ଆଜି ଯେ କେହି ଦେଖିଲେ ଏଠିକାର ମନ୍ଦିର ଗୁଡ଼ିକ ଏତେ ଅବହେଳିତ ହୋଇ ପଡ଼ି ରହିଛି, ମନରେ ଉଦ୍ବେଗ ବା ଉତ୍କଣ୍ଠା ଜାଗ୍ରତ ହେବ, ତା ସହିତ ଦ୍ୱିଗୁଣ ଦୁଃଖ ଲାଗିବ। ରାଣୀପୁର ଝରିଆଲ କାହିଁକି ପ୍ରସିଦ୍ଧ ମାନେ 64 ଯୋଗିନୀ ମନ୍ଦିର ପାଇଁ ପ୍ରସିଦ୍ଧ, ଆଉ 64 ଯୋଗିନୀ ମନ୍ଦିର ଭାରତରେ ମାତ୍ର 4 ଜାଗାରେ ଅବସ୍ଥିତ। ଗୋଟେ ଅଛି ଏଜନ୍ତାଲର ଗୁମ୍ଫା, ଆଉ ଗୋଟେ ଅଛି ଖଜୁରାହୋ, ଗୋଟେ ଅଛି ଭୁବନେଶ୍ୱର ପାଖେ ହୀରାପୁର, ଗୋଟେ ଅଛି ରାଣୀପୁର ଝରିଆଲ। ରାଣୀପୁର ଝରିଆଲ ମନ୍ତ୍ରଯନ୍ତ୍ର ତନ୍ତ୍ରପୀଠ କୁହାଯାଏ। ରାଣୀପୁର ଝରିଆଲରେ ଛୋଟ ଛୋଟ ମନ୍ଦିର ଦେଖ୍ବାର ଲାଗି ଆପଣମାନଙ୍କୁ ମିଳିବା, ଆଉ ସେ ଛୋଟ ଛୋଟ ମନ୍ଦିରରେ ମୁନି ଋଷିମାନେ ସବୁ ତପସ୍ୟା କରୁଥିଲେ। ଆଉ ନବମ ଶତାବ୍ଦୀର ମନ୍ଦିର ଆଜ୍ଞା ହିସାବ କଲେ 1200-1300 ବର୍ଷ ହେବା। ବର୍ତ୍ତମାନ ଯେତେ ବି ମନ୍ଦିର ଅଛେ, ଟୋଟାଲ 49 ମନ୍ଦିର ଅଛି ଆଜ୍ଞା, ଆଉ ଯେତେ ବି ମନ୍ଦିର ଅଛେ ସବୁ ଭଗ୍ନ ଅବସ୍ଥାରେ ପଡ଼ିଛେ, କୌଣସି ଜିନିଷର ସୁରକ୍ଷିତ ନାହିଁ। ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ଦିଲୀପ ପଣ୍ଡା ତାଙ୍କର ମୋବାଇଲ ନମ୍ବର 9861043496କୁ ଫୋନ୍ କରି କେମିତି ଏହାର ସୁରକ୍ଷା ହୋଇପାରିବ ସେ ଉପରେ ଚାପ ପକାନ୍ତୁ। ମୁଁ ସତ୍ୟବଞ୍ଚର, ଓଡ଼ିଶା, ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହଡ଼ ପାଇଁ।